କାଲି ରାତିର ଖାଇବା ସାଙ୍ଗୁ ନିଦ ମାନିବାକୁ ପଡିବ। ହଁ ଇରେ ମା ଯାଉଛି। ଏ କହୁଥିଲି କଣ କି ଟିକେ ଚା କରି ଆଣିଥାନ୍ତ, ବେଶୀ କିଛି ପକେଇବା ଦରକାର ନାହିଁ। ଏ ଜଷ୍ଟ ଖାଲି ଟିକେ ଚା ଟିକେ ଚିନି ଟିକେ, ହଁ ଅଦା ଟିକେ ଗୋଲମରିଚ ଟିକେ ଯାଇତ୍ରୀ ଟିକେ ଜାଇଫଳ ଟିକେ ଯଦି ଥିବ ଡାଲଚିନି ଖଣ୍ଡେ ପକେଇଦବ, ଯଦି ଥିବ ଲେମ୍ବୁ ଫାଳେ ଖଣ୍ଡେ ଚୁପୁଡି ଦବ। ଟିକେ ମଟନ ମସଲା ଚିକେନ ମସଲା ବି ପକେଇ ଭଣଜା ବୋହର ଭାଷା ଟିକେ ହାର୍ଡ ହଉଛି। ହଉ ମୁଁ ବି ଟିକେ ବହଗାଲିଆ ଲୋକ, ଅସମ୍ମାନିତ ହବା ମୋର ତ ଆଦତ ଆଉ। ହଉ ଯାହା ପକାଉଛ ପକାଅ, ଟିକେ ନେଇକି ଆସ। ନା ଏଇଟା ଗୋଟେ ଭଲ ଘଟଣା। ଇରେ ମା ଘରେ ଅଛ? ଇରେ ମା ଟିକେ ଶୁଣିଲ। ଯାଉଛି ମାମୁଁ। ଓ କଣ କହୁଛନ୍ତି? ଆରେ ମା ସେ କହୁଥିଲି କଣ କହିଲୁ, ଆଜି ଯେହେତୁ ଗୋଟେ ନିରାମିଷ ବାର, ତମେ ଯୋଉ ସୋୟାବିନ ବଢି ତରକାରୀ ଟିକେ କରିଦେଲ, ମା ଭାତ ମୋଟେ ଗଳି ନାହିଁ। କହୁଥିଲି କଣ କି ଟିକେ ଯଦି ଘରେ ମୁଢି ଥବ, ଟିକେ ସୋରିଷ ତେଲ ପକେଇ, ଟିକେ ପିଆଜ ଚୁନି ଚୁନି କରି କାଟି ପକେଇ ଦିଅନ୍ତ, ମିକ୍ସଚର ଯଦି ଥବ ମୁଠେ ଖଣ୍ଡ ମାରିଦେଇକି, ଧନିଆ ପତ୍ର ଥିଲା ଆହୁରି ଭଲ। ଟିକେ ଯଦି କରି ଆଣନ୍ତୁ ଭଲ ଲାଗନ୍ତା ଆଉ। ଯା ହଉ କରିଦଉଛି। ହଉ ହଉ।